ଶିଖଉଛି ନା ନାଇଁ? ଆମ ସଂସ୍କୃତି ଆଲୋକ ଜଳେଇବା ଶିଖଉଛି ନା ଆଲୋକ ଲିଭେଇବା ଶିଖଉଛି? ମହମବତୀ କାହିଁକି ଲିଭଉଛ? ମହମବତୀ ଲିଭିଲେ ଅନ୍ଧାର ହବ ନା ଆଲୋକ ହବ? ଅନ୍ଧାରରେ କୋଉ କାମ କରାଯାଏ? ଚୋରି, ବଦମାସି, ଡକାୟତି, ଅନ୍ୟାୟ, ଅତ୍ୟାଚାର, ଦୁଷ୍କର୍ମ, ପରଧନ କୋଉଥିରେ କରାଯାଏ? ପିଲାଟି ଭଳି କରି ବାବୁରେ ଯେତେ ଯାହା ହଉ ତୁ ବିଡିଓ ହୋ ତହସିଲଦାର ହୋ ଯାହା ହୁଅ କିନ୍ତୁ ଅନ୍ଧାରିଆ କାମ କରିବୁ, ଲାଞ୍ଚ ମିଛ ଠକାମି ନ କରିବା ପର୍ଯ୍ୟନ୍ତ ଏଠି ବେଳୁ ଶିଖେ। ଆରେ ଯେତିକି ବର୍ଷ ସେତିକି ଦୀପ ଜାଳ। ଆମ ଭାରତୀୟ ସଂସ୍କୃତି ହଉଛି ଦୀପ ପ୍ରଜ୍ୱଳନ କରିକି ଆମେ କାମ କରୁ। କାହିଁକି ଦୀପ ଲଗେଇଲୁ? କାମ ଆରମ୍ଭ ବେଳେ ଦୀପ ପ୍ରଜ୍ୱଳନ କରାଯାଏ। ଦୀପ ପ୍ରଜ୍ୱଳନ କରି କହିବ ପ୍ରଭୁ 21 ବର୍ଷର ପିଲା ହେଲେ କି 10 ବର୍ଷର ପିଲାଟି ହେଲା, 10 ବର୍ଷର ଆଲୋକ ଜଳି ପିଲା କହିବ ଆଲୋକରେ କାମ କରିବ। ଆଲୋକରେ କାମ କଣ କରେ? ଦୟା, ଧର୍ମ, ପରୋପକାର, ସେବା ଆଦି କାର୍ଯ୍ୟ କୋଉଥିରେ କରାଯାଏ? ଆଲୋକରେ କରାଯାଏ। ନମ୍ବର 3 ସବୁଠାରୁ ଭୟଙ୍କର, ପିଲାର ଜନ୍ମଦିନରେ ପିଲା ଅପେକ୍ଷା କରୁଛି ମୁଁ ପାଇବି ନା ଦେବି। କଣ କରୁଛି ଆଜ୍ଞା? ପିଲା ଅପେକ୍ଷା କରି ବସିଛି ମତେ କେମିତି ମିଳିବ, ମୋ ସାଙ୍ଗ କଣ ନେଇକି ଆସିବ, କୋଉ ଲଫାଫା କିଏ ଦବ, କୋଉ ଚକୋଲେଟ କେମିତି ଦବ। ପୁଣି ମା ମାନେ ବସି ହିସାବ କରୁଛନ୍ତି, ନେଲା ବେଳକୁ 500 ଦେଲା ବେଳକୁ 400। କଣ କମ ମା ମାନଙ୍କର ହିସାବ ଅଛି? ପିଲାଟି କାହିଁକି ନଷ୍ଟ କରୁଛନ୍ତି? ମା ପିଲାର ଜନ୍ମଦିନରେ ସେ ଆଣିଲେ କଣ ଶିଖିବ? ମୋ ମା ମତେ ଆଣିବା ଶିଖଉଛି, ଦବା ଶିଖଉଛି। ବନ୍ଧୁ ହାତ ଯୋଡି ନିବେଦନ କରୁଛି, ପ୍ରଥମେ ଅଭ୍ୟାସ ଆପଣ କରନ୍ତୁ। ହାତ ଯୋଡି କୁହନ୍ତୁ ଆମ ଘରକୁ ଆସିବେ କିନ୍ତୁ ଉପହାର ଆଣିବେନି। ଗଲାବେଳକୁ ତାଙ୍କୁ କିଛି ଉପହାର ଦିଅନ୍ତୁ। ଅର୍ଥ ନିଜ ପିଲାର ଜନ୍ମଦିନରେ ଗରିବରୁ ଗୋଟିଏ ହେଇଥିଲେ 10 ଟଙ୍କାର 5ଟା କଲମ କିଣନ୍ତୁ। ଆଜିକାଲି 1 ସୁଇଚ୍ କଲମ 2 ଟଙ୍କାରେ ମିଳିଯାଉଛି। ପିଲାକୁ କାନ୍ଧରେ ଧରନ୍ତୁ। ଛୋଟ ପିଲା ହେଇଥିଲେ କାନ୍ଧରେ ଧରନ୍ତୁ, ବଡ ପିଲା ହେଇଥିଲେ ସାଙ୍ଗରେ ଚଲେଇକି ନିଅନ୍ତୁ। ଗାଁର ଯୋଉଠି ଗରିବ ପିଲାମାନେ ଅଛନ୍ତି ସେ 5ଟି କଲମ ସେ ବାଣ୍ଟି ଦଉ। ସେ ପିଲା କେବଳ ଶିଖିବ ମୋ ବାପା ମା ମତେ ଦବା ଶିଖଉଛନ୍ତି, ନବା ଶିଖଉନାହାନ୍ତି। ସେ ଡାକ୍ତର ହେଲେ ରୋଗୀକୁ ସେବା ଦବ ସିନା କିନ୍ତୁ ମରିବା ଲୋକକୁ ଆୟୁଷରେ ପୁରେଇ ପଇସା ରୋଜଗାର କରିବ। କାହିଁକି? ସେ ପିଲାଟି ତା ବାପା ମା ଶିଖେଇଛନ୍ତି ବା ଦବା ଶିଖେଇବ। ଲକ୍ଷେ ପ୍ରବଚନ ଶୁଣନ୍ତୁ, ଲକ୍ଷେ କାମ କରନ୍ତୁ, ଯଦି ନିଜ ଜୀବନ ଚରିତ୍ର ପରିବର୍ତ୍ତନ ନ କରୁଛନ୍ତି ପାଗଳ ଭଳିଆ ଏହି ସଂସ୍କୃତିକୁ ନଷ୍ଟ କରିବାର ଶପଥ। ମତେ ଜଣେ ପଚାରିଲା ମାର ପଣତ କାଣ୍ଠାରୁ ବଡ ଆଶ୍ରୟ ନାହିଁ। ମାର ଆଉ ପଣତ ଅଛି? ମା ତ ବର୍ତ୍ତମାନ ପଣତ ଶାଢୀ ପିନ୍ଧିଲେ ତ ପଣତ ଥିବ, ପଣତ କୋଉଠୁ ଆସିବ? ମୁଁ ବେଶ ପୋଷାକ ଦୃଷ୍ଟିରୁ କହୁନି ଆଜ୍ଞା, କାହିଁକି ଏଭଳି ସଂସ୍କୃତି? ଆମ ସଂସ୍କୃତି କେଡେ ଉନ୍ନତ ଥିଲା ଆଜ୍ଞା। ମୋ